ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ ମଧ୍ୟରେ ବ୍ୟବଧାନ ରଖାଯାଇ ହୋଇଛି ଚାଷ। ଅନାବନା ଘାସ ନିୟନ୍ତ୍ରଣ ଓ ଜଳ ନଷ୍ଟ ନହେବା କୌଶଳକୁ ଅନୁସରଣ କରାଯାଇ ଗ୍ରହଣ କରାଯାଇଛି ମଲ୍ଚିଂ ପଦ୍ଧତି ଓ ବୁନ୍ଦା ଜଳସେଚନ। ଚାଷକୁ ଲାଭଦାୟୀ କରାଯିବା ଦିଗରେ ଏସବୁ ପ୍ରତି ଦୃଷ୍ଟି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁର ଚାଷୀ ଅନ୍ତର୍ଯ୍ୟାମୀ ଖୁଣ୍ଟିଆ। ଚାଷ ପ୍ରତି ଅନ୍ତର୍ଯ୍ୟାମୀଙ୍କ ଆନ୍ତରିକତା ଫସଲର ଅଭିବୃଦ୍ଧି ଦେଖି ଅନୁଭବ କରିହେଉଛି। ଛନଛନିଆ ହୋଇ ବଢ଼ିଛି ଲଙ୍କା ଟମାଟୋ ଆଉ ବାଇଗଣ, ଗୋଟିଏ ଗୋଟିଏ ଗଛ ଫଳରେ ବୋଝେଇ ହୋଇଯାଇଛି। ମଲ୍ଚିଂ ପଦ୍ଧତିରେ ଚାରା ରୋପିତ ହୋଇଥିବାରୁ ଗଛ ମୂଳଗୁଡ଼ିକରେ ଅନାବନା ଘାସ ହୋଇନି, ତେଣୁ ଘାସ ବାଛିବା ପାଇଁ ଲୋଡ଼ା ପଡ଼ୁନି, ଅଧିକ ଶ୍ରମ ନିୟୋଜନ। ଅନ୍ତର୍ଯ୍ୟାମୀ କହନ୍ତି ଏଭଳି ପଦ୍ଧତିରେ ଚାଷ କଲେ ଚାଷୀ କେବେ ବି କ୍ଷତିରେ ପଡ଼ିବେ ନାହିଁ, କରିଜାଣିଲେ ଚାଷ ଭଲ ବୋଲି ସେ କହନ୍ତି। ସ୍ଥାନୀୟ ବାସିନ୍ଦା ପ୍ରଦୀପ ନାୟକ କହନ୍ତି ସମନ୍ୱିତ ଚାଷ କରି ଆଦର୍ଶ ପାଲଟିଛନ୍ତି ଅନ୍ତର୍ଯ୍ୟାମୀ। ଚାଷର ଟେକ୍ନିକ୍ ଅଛି, ଆଜିକାଲି ଯେଉଁ ବୈଜ୍ଞାନିକ ପଦ୍ଧତିରେ ଚାଷ କରାହେଉଛି ସେଇ ଟାଇପ୍ର କଲେ ଆଜିର ମଜୁରୀ ସଂଖ୍ୟା ଯାହା ହେଲାଣି ଚାଷୀ କରିକିନି ଲାଭବାନ ହୋଇପାରିବ ନାହିଁ। ଆମେ ଯେଉଁଟା କରୁଛୁ ଦେଖୁଛନ୍ତି ଆମର ସବୁ ମଲ୍ଚିଂରେ କରାହେଉଛି, ଡ୍ରିପ୍ ହିସାବରେ କରାହେଇଛି, ରେଲି ସିଷ୍ଟମ୍ରେ କରାହେଇଛି। ଏଇଟା କଲାମାନେ ହେଉଛି କ'ଣ, ମଜୁରୀ ବହୁତ କମ୍ ଲାଗିବ ଆଉ ଚାଷୀ ଦିବସା ପାଇପାରିବ। ଆଗ ଦୂରିଆ ଚାଷ କଲେ ଆଗେ ଯେତେ ଚାଷୀ ଅଛନ୍ତି ଆଗ ଦୂରିଆ ବାହାର କରିବା ଅନୁରୋଧ କରୁଛି, ଆଗେ ପ୍ରଡ଼କ୍ସନ୍ ପରିବାର ଦରକାର, ରେଟ୍ ଭଲ ମିଳିବ, ଚାଷୀ ଦିବସା ପାଇପାରିବେ। ଯେଉଁମାନଙ୍କର ବଳକା ଧାନ ବିକି ପାରୁନାହାନ୍ତି ବୋଲି ଏ ପ୍ରକାର ଆପତ୍ତି କାହିଁ ଆମେ ଏପଟ ଅଞ୍ଚଳରୁ ଶୁଣୁନୁ, ତା ଅର୍ଥ ଏପଟ ଅଞ୍ଚଳରେ ଅନେକ ବିଲ ପଡ଼ିଆ ପଡ଼ିଛି ଅର୍ଥ ଚାଷ କରୁନାହାନ୍ତି, ଏବଂ ଯେଉଁ ଶ୍ରମଶକ୍ତି ବିନିଯୋଗ କରିବା କଥା ଯୁବକମାନଙ୍କ ଦ୍ୱାରା ତାହା ହୋଇପାରୁନାହିଁ, ଯୁବକମାନେ କୃଷି କ୍ଷେତ୍ରକୁ ମନ ବଳାଉନାହାନ୍ତି। ଏ କ୍ଷେତ୍ରରେ ଅନ୍ତର୍ଯ୍ୟାମୀ ଖୁଣ୍ଟିଆ ଜଣେ ଉଦାହରଣ ଏବଂ ସବୁ ଯୁବକମାନଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେବ ବୋଲି ଆମେ ଆଶା କରୁଛୁ। ପନିପରିବା ଚାଷ କେବଳ ନୁହେଁ, ସମନ୍ୱିତ ଚାଷ ଜରିଆରେ ନିଜର ଆୟ ବଢ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଏହି ପ୍ରଗତିଶୀଳ ଚାଷୀ ଅନ୍ତର୍ଯ୍ୟାମୀ ଖୁଣ୍ଟିଆ। ନିଜ ଘର ନିକଟରେ ଗାଈ ଫାର୍ମ କରି ଦୁଗ୍ଧଜାତ ଦ୍ରବ୍ୟର ଉତ୍ପାଦନ ଓ ବ୍ୟବସାୟ ସହିତ ଦେଶୀ କୁକୁଡ଼ା ଓ ଛେଳି ପାଳନକୁ ଦେଉଛନ୍ତି ପ୍ରାଥମିକତା। କୁକୁଡ଼ା, ଛେଳି, ଦେଶୀ ଅଣ୍ଡା, କ୍ଷୀର, ପନିପରିବା ବିକ୍ରି କରି ମାସକୁ ହାରାହାରି 25,000 ଟଙ୍କା ହିସାବରେ ବର୍ଷକୁ 3,00,000 ଟଙ୍କା ରୋଜଗାର କରନ୍ତି ଅନ୍ତର୍ଯ୍ୟାମୀ। ଜଣେ ପ୍ରଗତିଶୀଳ ଚାଷୀ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ପରିଚିତ ଅନ୍ତର୍ଯ୍ୟାମୀଙ୍କ କ୍ଷେତ ଓ ଅନ୍ୟ ଚାଷୀଙ୍କ ତାଲିମ ସ୍ଥଳ ପାଲଟିଥିବା ତାଙ୍କ ସହପାଠୀ ପ୍ରକାଶ କୁମାର କୁଣ୍ଡ କହନ୍ତି। ପଟାମୁଣ୍ଡାଇ ବାସିନ୍ଦା ପ୍ରତାପ ପାଢ଼ୀ କହନ୍ତି ଅନ୍ତର୍ଯ୍ୟାମୀଙ୍କ ଚାଷ କ୍ଷେତରେ ପରିବା ଦେଖିଲେ ପେଟ ପୁରିଯାଏ। ଜୈବିକ ଉପାୟରେ ଫସଲ ଅମଳ କରି ନିଆରା ଏକ ପରିଚୟ ପାଇଛନ୍ତି ଅନ୍ତର୍ଯ୍ୟାମୀ ଖୁଣ୍ଟିଆ। ପ୍ରଥମତଃ ମୁଁ କହୁଛି ଅନ୍ତର୍ଯ୍ୟାମୀ ଖୁଣ୍ଟିଆ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଉ ବହୁ ସାର୍ଟିଫିକେଟ୍ର ସେ ଅଧିକାରୀ ହୋଇଛନ୍ତି। ଆଉ ଗୋଟେ ବଡ଼ ଜିନିଷ, ତାଙ୍କ ବିଲକୁ ଆପଣ ଗଲେ ସେ ଯେଉଁ ପନିପରିବା ଦେଖିଲେ ଆପଣଙ୍କ ପେଟ ପୁରିଯିବ, କାହିଁକିନା ସେ ଜୈବିକ ସାର ବ୍ୟବହାର କରନ୍ତି ଆଉ କୌଣସି ପ୍ରକାର ଔଷଧ ବ୍ୟବହାର ନାହିଁ। ମୁଁ ନିଜେ ଅଙ୍ଗେ ଲିଭେଇଛି ଆଜ୍ଞା, ତାଙ୍କ ବରଗୁଡ଼ି ପଦାରେ ରଖିଲେ 8-10 ଦିନ ରୁହେ, କିନ୍ତୁ ବଜାରରୁ ବରଗୁଡ଼ି ନେଇକରି ଗଲେ 3 ଦିନ ଭିତରେ ପଚିଯାଏ। ଏଣୁ ଏ ମୋର ବାର୍ତ୍ତା ରହୁଛି ଯୁବପିଢ଼ିମାନଙ୍କୁ, ତୁମେମାନେ ପୁଣି ତୁମ ନିଜ ବିଲ ବାଡ଼ିକି ବ୍ୟବହାର କର ଆଉ ନିଜ ବିଲ ବାଡ଼ିରୁ ନିଜେ ଫସଲ ଉତ୍ପନ୍ନ କର। ସେ ଚାଷ, ତା'ର ଚାଷ ପ୍ରଣାଳୀ ଦେଖିବା ପାଇଁ ଗାଁରୁ ଏବଂ ପାଖ ପଡ଼ୋଶୀ ଗ୍ରାମରୁ ମଧ୍ୟ ଲୋକ ଆସନ୍ତି ଭିଜିଟ୍ରେ। ଆସିକିନି ଆମର ଯାଜପୁର, କେନ୍ଦ୍ରାପଡ଼ା ଏଇ ପାଖାପାଖି ସବୁ ଭିଜିଟ୍ରେ ଆସି ସେମାନଙ୍କର ଚାଷ ପ୍ରଣାଳୀକି ଏଠି ଶିଖିକିନି ଯାଆନ୍ତି ଏବଂ ସେ ଉନ୍ନତ ପ୍ରକାର ଚାଷ ସବୁ ଜାଣନ୍ତି। ସେ ଚାଷ ମାଧ୍ୟମରେ ତା ପରିବାର ପ୍ରତିପୋଷଣ କରେ। ଆମ ଗ୍ରାମରେ ଚାଷ ଆହୁରି ବି ଭଲ ସେ କରନ୍ତା, କିନ୍ତୁ ତାକୁ ବନ୍ୟା ବାତ୍ୟା ମରୁଡ଼ି ଏସବୁ ବାଧାବିଘ୍ନ ସୃଷ୍ଟି କରୁଛି, ତଥାପି ସେ ତା କର୍ତ୍ତବ୍ୟ ଦୃଷ୍ଟିରୁ ବହୁତ ଭଲ ଚାଷ ଏବଂ ସଫଳ ଚାଷୀ ଜଣେ। କମ୍ ପୁଞ୍ଜିରେ ନୂଆ କୌଶଳ ଗ୍ରହଣ କରି ଚାଷକୁ ଲାଭଦାୟୀ କରାଇବା ଅନ୍ତର୍ଯ୍ୟାମୀ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କ ପାଇଁ ପାଲଟିଛନ୍ତି ମାର୍ଗଦର୍ଶକ। କେନ୍ଦ୍ରାପଡ଼ା ରାଜନଗରରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।